ବଡ଼ପଲ୍ଲୀ ନାମକ ଏକ ଗାଁ ଥିଲା। ସେ ଗାଁରେ ଲୋକମାନେ ସବୁ ଭଲ ଆଉ ଭଲ ସ୍ୱଭାବର ହୋଇଥାନ୍ତି। ସେ ଗାଁର ବୁଢ଼ାଠୁ ଟୋକା ଯାଏ ସବୁ ସାଙ୍ଗ ହିସାବରେ ଆଉ ଭାଇ ହିସାବରେ ସବୁ ରହିଥାନ୍ତି। ସେ ଗାଁରେ ଗୋଟେ ପିଲା ଯାହାର ନାଁ ପିକୁ। ସେ ସ୍କୁଲରୁ ଆସିଲେ ଡେଲି ତାର ସାଙ୍ଗ ଘରକୁ ଯାଏ। ଏମିତି ସାଙ୍ଗ ଘରକୁ ସବୁବେଳେ ତାର ଯିବା ଆସିବା ରହିଥାଏ। ସେ ତାର ସାଙ୍ଗ ପବି ତାଙ୍କ ଘରକୁ ଯାଏ। ବାଟରେ ଗଲାବେଳେ ବହୁତ କଥା କିଛି ଭାବିଯାଏ, ଯାହାକି ସେ ପବିକି କହିବା ପାଇଁ ଚେଷ୍ଟା କରିଥାଏ। ପବିଙ୍କ ଘର ଆଗରେ ସେ ପବିକୁ ଡାକି ବହୁତ କଥା କିଛି କୁହେ। ଆରେ ସାଙ୍ଗ, ଚାଲ ଯିବା ବୁଲି, ଚାଲ ଯିବା। ଆଉ ଘରେ କେତେ ବସି ରହିବୁ, ଭଲ ଲାଗୁନି, ସ୍କୁଲ ତ ଆଇଲୁ, ଚାଲ ଏବେ ଯିବା ବୁଲି। ର ଯିବା। ଦୁଇ ସାଙ୍ଗ ମିଶି ବାହାରିଲେ ବଡ଼ପଲ୍ଲୀ ଯିବା ନାଗି, ଯାହାକି ବଡ଼ପଲ୍ଲୀ 1 କିଲୋମିଟର ହବ। ନଈ ପାର କରିକି ଯିବା ନାଗି ପଡ଼ିବ। ନଈ ପାର କରିସାରିଲା ପରେ ସେ ଗୋଟେ ବରଗଛ ଦେଖିଲେ, ଯାହା କି ବହୁତ ବଡ଼ ଥିଲା। ଆଉ ସେ ବରଗଛ ପାଖରେ ବସି ଦୁହେଁ କଥା ହଉଥିଲେ। ଆଉ ଏମିତି କଥା ହଉ ତାଙ୍କୁ ବହୁତ ସମୟ ଲାଗିଗଲାଣି। ପବି କହିଲା, ଚାଲ ଗୋଟେ ଜାଗାକୁ ଯିବା। ପିକୁ ବି କହିଲା, ହଁ ଠିକ ଅଛି ଯିବା ଯେ, ଆଉ ଭୋକ କଲାଣି। ପବି କହିଲା, ତୁ ଟେନସନ କାହିଁ ନଉଛୁ, ମୋ ପକେଟରେ ପଇସା ଅଛି, ଯାହାକି ଆମେ ଖାଇପାରିବା ଜଳଖିଆ। ପିକୁ କହିଲା, କିପରି ଜଳଖିଆ? ପବି କହିଲା, ତମରି ଗାଁରେ ଗୋଟେ ଦୋକାନ ଅଛି ଯାହାର ନାଁ ଲୋପି ଦୋକାନ। ସେ ଏବେ ନୂଆ ବେକରୀ ଦୋକାନ ଗୋଟେ ଖୋଲିଛି, ଚାଲେ ଯିବା। ଦୁହେଁ ସାଙ୍ଗ ମିଶି ବହୁତ ଆନନ୍ଦରେ ଚାଲି ଚାଲି ଯାଉଥିଲେ। ଗାଁଠୁ ବହୁତ ଦୂରରେ ଥିବାରୁ ପହଞ୍ଚିଗଲେ ବେକରୀ ଦୋକାନ ପାଖରେ। ବେକରୀ ଦୋକାନ ପାଖରେ ପହଞ୍ଚି ସେ ଦେଖିଲେ ବେକରୀ ଦୋକାନରେ କେକ୍, ଏଣୁ ସେଣୁ ଭଲ ମନ୍ଦ ଜିନିଷ ଥୁଆ ହେଇଛି। ସେଠି ପବି କହିଲା, ମୋତେ ଦିଅ 5 ଟଙ୍କାର। ପିକୁ କହିଲା, ମୋତେ ଦିଅ 5 ଟଙ୍କାର ବରା, ମୁଁ ଖାଇବି।